ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରଇପୁର ଗାଁରେ ଆରମ୍ଭ ହୋଇଛି ଏକ ଅଣ୍ଡା ଦିଆ କୁକୁଡ଼ା ଫାର୍ମ। ଘରୋଇ କମ୍ପାନୀରୁ ଚାକିରି ଛାଡ଼ି ଏଭଳି ବୃତ୍ତିରେ ପାଦ ଥାପିଛନ୍ତି ଏହି ଗାଁର ଯୁବ ଇଞ୍ଜିନିୟର ସୁଶାନ୍ତ ଖଟୁଆ। ସ୍ଥାନୀୟ ଅଞ୍ଚଳର ଚାଷୀମାନେ ପାରମ୍ପରିକ ଧାନ ଚାଷରେ ମନୋନିବେଶ କରିଥିବା ବେଳେ ସୁଶାନ୍ତ ନୂଆ ପ୍ରଯୁକ୍ତିକୁ ବ୍ୟବହାର କରି ଆରମ୍ଭ କରିଛନ୍ତି ଅଣ୍ଡା ଦିଆ କୁକୁଡ଼ା ଉତ୍ପାଦନ। ଏଠାରେ ସେ ବିବି 300 ପ୍ରଜାତିର 6000 କୁକୁଡ଼ା ପାଳନ କରି ଦୈନିକ 5000 ଅଣ୍ଡା ଉତ୍ପାଦନରେ ସକ୍ଷମ ହୋଇଛନ୍ତି। 5-6 ମାସ କ୍ଷତି ସହିବା ପରେ ଏବେ ଟିକେ ଲାଭ ହେଉଥିବା କହନ୍ତି ସୁଶାନ୍ତ। ଚାକିରି ବଦଳରେ ଏକ ବ୍ୟବସାୟ କରିବା ପାଇଁ ଆଗ୍ରହୀ ଥିବା ସମୟରେ ସୁଶାନ୍ତ ୟୁଟ୍ୟୁବରୁ ଅଣ୍ଡା ଦିଆ କୁକୁଡ଼ା ଚାଷ ଦେଖି ପସନ୍ଦ କରିଥିଲେ। ପାଖରେ ଥିବା ଏକ ଫାର୍ମରୁ ପ୍ରେରଣା ପାଇ ଏହାକୁ ଆରମ୍ଭ କରିଥିବା ସୂଚାଇଥିଲେ। ବିଗତ 8 ମାସ ହେଲା ତାଙ୍କ ଫାର୍ମରୁ ଅଣ୍ଡା ଉତ୍ପାଦିତ ହେଉଥିବା କହନ୍ତି ସୁଶାନ୍ତ। ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମୁଁ ଚାକିରି କରିଥିଲି, କ୍ୟାମ୍ପସ୍ ବି ପାଇଥିଲି କଲେଜରୁ। ତାପରେ ଚାକିରି କରିଥିଲି ଗୋଟେ ବଡ଼ବାପାଙ୍କ ପୁଅ ଜରିଆରେ କେସ୍ କେ କୋପିଟ ମହାନଦୀ ଡିପାର୍ଟମେଣ୍ଟ ଚାକିରି କରିଥିଲି। କିନ୍ତୁ ମୋତେ ଚାକିରି ସାଟିସ୍ଫେକ୍ସନ୍ ଲାଗିଲାନି। ମାନେ ଚାକିରି କଲେ କ'ଣ ହେବ, ତୁମେ ଗୋଟେ ଜାଗାରେ ବନ୍ଧା ହୋଇଗଲ, ବନ୍ଧା ହୋଇଗଲେ ସେ ଚାକିରି ଅଫିସ୍ ଘର ହୋଇକି ଚାଲିଯିବ, ଆଉ କିଛି ଲାଇଫ୍ରେ କରିପାରିବନି। ଲାଇଫ୍ରେ କିଛି କରିବାକୁ ହେଲେ ଆମକୁ ବିଜନେସ୍ ଲାଇନ୍ ଯାଇତେ ପଡ଼ିବ, ଆଉ ଫ୍ରି ହୋଇତେ ପଡ଼ିବ। ଆମେ ବାହାରୁ ଦାନା ଆଣିକି ଏଠି କରିବା ବହୁତ କଷ୍ଟ ହେଲା। ଫାର୍ଷ୍ଟ ପୁରା ପାଖାପାଖି 4-5 ମାସ ପୁରା ଲସ୍, ମାନେ ଡେଲି 4000 ଟଙ୍କା 5000 ଭଳିଆ ହାତରୁ ଦେଇତେ ପଡ଼ିଲା। ଏବେ ନର୍ମାଲି ରେଟ୍ ବା ଠିକ୍ଠାକ୍ ଅଛି, ଚାଲିଛି, ବର୍ତ୍ତମାନ ସୁଦ୍ଧା ଭଲ ଚାଲିଛି। ଭୂମିଠାରୁ ଟିକେ ଉଚ୍ଚରେ ତିଆରି ହୋଇଛି କୁକୁଡ଼ା ଭାଡ଼ି। ତାରଜାଲି ଘେରା ଭାଡ଼ିରେ ଅଛନ୍ତି 6000 ଅଣ୍ଡା ଦିଆ କୁକୁଡ଼ା। କୁକୁଡ଼ାଙ୍କ ଯତ୍ନ ନେବା ପାଇଁ ନିୟୋଜିତ ଅଛନ୍ତି 5 ଜଣ କର୍ମଚାରୀ। କୁକୁଡ଼ାଙ୍କୁ ଖାଦ୍ୟ ଦେବା, ସଫାସୁତା କରିବା, ଅଣ୍ଡା ସଂଗ୍ରହ କରିବା, ଟ୍ରେରେ ପ୍ୟାକ୍ କରି ଗାଡ଼ିରେ ଲୋଡ୍ କରିବା ଆଦି କାମ ପାଇଁ ଏମାନଙ୍କୁ ନିୟୋଜିତ କରାଯାଇଛି। ଏଠାରେ ଏଭଳି ଫାର୍ମ ହେବା ଦ୍ୱାରା ସୁଶାନ୍ତ ସ୍ୱାବଲମ୍ବୀ ହୋଇଛନ୍ତି ଓ କିଛି ଲୋକଙ୍କୁ କାମ ମିଳୁଛି। ତା ସହିତ ପୂରଣ ହୋଇଛି ସ୍ଥାନୀୟ ବଜାରର ଅଣ୍ଡା ଆବଶ୍ୟକତା। ଘରୋଇ କମ୍ପାନୀରେ ବାହାରେ ଦାଦନ ଖଟିବା ଅପେକ୍ଷା ଗାଁରେ ନିଜେ ଉଦ୍ୟୋଗ କରିବା ଭଲ ବୋଲି କହିଛନ୍ତି ବାସିନ୍ଦା। ଏଠାରେ କାମ କରି ମାସକୁ 7000 ଟଙ୍କା ରୋଜଗାର କରୁଥିବା କହନ୍ତି ନିୟୋଜିତ ଜଣେ ଶ୍ରମିକ। ସେ ଜଣେ ଉଦ୍ୟୋଗୀ ଯୁବକ, ଆଉ ଆମ ଏରିଆ ପାଇଁ ସେ ଯେଉଁ କୁକୁଡ଼ା ଫାର୍ମଟା କରିଛନ୍ତି, ଆମର ଆବଶ୍ୟକତାକୁ ବି ପୂରଣ କରିପାରୁଛୁ। ଅଣ୍ଡା ଯେଉଁ ଆମେ ପାଉନଥିଲୁ ଆଗରୁ, ଏଠି ସୁବିଧାରେ ପାଇପାରୁଛୁ, ସରକାରୀ ରେଟ୍ରେ ବି ଆମେ ପାଇପାରୁଛୁ। ପ୍ରାଇଭେଟ୍ କମ୍ପାନୀମାନଙ୍କରେ ରହିକି କାମ କରିବା ଅପେକ୍ଷା ନିଜେ କେମିତି ରୋଜଗାରକ୍ଷମ ହେବେ, ତା ସାଙ୍ଗେ ସାଙ୍ଗେ ଆହୁରି ଏବେ 3 ପିଲାଙ୍କୁ ସେ ଏନ୍ଗେଜ୍ କରିଛନ୍ତି। ଏତିକି ତ ବେକାରୀ ସମସ୍ୟା ଦୂରୀକରଣ କରିପାରୁଛନ୍ତି ନା, ଆଉ ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ ଜଣେ ଲୋକଙ୍କ ପାଇଁ। କୁକୁଡ଼ା 6000 ଅଛନ୍ତି, 23-22 ପେଟି ବାହାରୁଛି, ଆଉ ଏଠି ଏମିତି ଦାନା ଫାନା ଦେଇକି ଯୋଗା ଶୁଣା କରୁଛି। ରଇପୁର ଗାଁର ଏହି କୁକୁଡ଼ା ଫାର୍ମ ବ୍ୟବସାୟ ଦୃଷ୍ଟିରୁ ବଡ଼ ପ୍ରକଳ୍ପ ହୋଇନଥିଲେ ହେଁ ଶିକ୍ଷିତ ବେରୋଜଗାର ଯୁବକଙ୍କ ପାଇଁ ସ୍ୱାବଲମ୍ବୀ ହେବା ଦିଗରେ ଏକ ବଡ଼ ଦିଗ୍ଦର୍ଶନ ଦେଉଛି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।